ଅଶୋକ କୁମାର ସ୍ୱାଇଁ, ମୁଁ ମାଉସୀ ପୁଅ ଭାଇ ହେବି। ଘଟଣା ପଛର ରହସ୍ୟ ଝିଅ କେସ୍। ସେ ଭଲ ପାଇଥିଲେ ସୁନ୍ଦରଦା ଖୋକନ ଦାସ ଝିଅକୁ, ତେଣୁକରି ସେ ମଝିରେ ଥରେ ତାଙ୍କର ଝିଅକୁ ନେଇ ପଳେଇଥିଲେ। ତାପରେ ସେ ଥାନାକୁ ଆସିଥିଲେ, ଥାନାରେ ତାଙ୍କର ଲେଖାପଢ଼ା ହେଇଥିଲା ବାହାଘର ହେବ ବୋଲି। ତାପରେ ପୁଅ ଯାଇଥିଲା ତାଙ୍କ ଘରକୁ ଥରେ, ତାକୁ କ'ଣ ମାରପିଟ କରିଥିଲେ। ତାପରେ ସେ ପୁଅ ସେଇଠୁ ଆସିକିରି ସେଇଠୁ ମଝିରେ ଯାଏ ସେଠେଇକି ଯିଏ ଆସିବା କରିବା ଭିତରେ ତାଙ୍କର ରାଗ ହେଇକିରି ଏମିତିଆ କାଣ୍ଡେ ଭିଆଇଛନ୍ତି ବୋଲି ଆମେ ସନ୍ଦେହ କରୁଛୁ। ସେଠି ଗୋଟେ ବିଷ ବୋତଲ ମିଳିଛି। କ'ଣ ସନ୍ଦେହ କରୁଛନ୍ତି? କିନ୍ତୁ ହଣା ଦାଗ ଦେହରେ ରହିଛି। ତାପରେ ତେଣୁକରି ଆମେ ସନ୍ଦେହ କରୁଛୁ ତାକୁ ହାଣିକିରି ମାରିକିରି ସେ ଜଙ୍ଗଲରେ ପକେଇ ଦେଲା ପରେ ବିଷ ବୋତଲ ଗୋଟେ ଥୋଇକି ଯାଇଛନ୍ତି। ଆଉ କାରଣ ଆଗରୁ ତାକୁ ସେମାନେ ବାଡ଼େଇଥିଲେ। ଏବେ ଆପଣଙ୍କ ଦାବି କ'ଣ? ଆମର ଦାବି ଆମକୁ ନ୍ୟାୟ ଦରକାର, ଠିକ୍ ସେ ତଦନ୍ତ ହେବା ଦରକାର, ଆଉ ଦୋଷୀକି ଦଣ୍ଡ ପାଇବା ମିଳିବା ଦରକାର। ପୋଲିସ ଆସିଲେ, ଆସିଲା ପରେ ସେମାନେ ତାଙ୍କର ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, କ୍ୟାମେରା ବାଲା ଆସିଥିଲେ, ପ୍ଲସ୍ ସେଠି ଯାଇ ଇନକ୍ୱାରି କରିକିରି ସବୁ ସିଜ୍ କରିଛନ୍ତି, ବଡ଼ି ଜବତ କରିଛନ୍ତି, ବିଷ ବୋତଲ ଜବତ କରିଛନ୍ତି, ଫଟୋ ଫଟୋ ଉଠେଇଛନ୍ତି, ଉଠେଇ ଲାଶକୁ ଆଣିକି ଆମ୍ବୁଲାନ୍ସରେ ରଖିଛନ୍ତି। ତାପରେ ଚାଲିଛି ପୋଷ୍ଟମର୍ଟମ ହେବା ପାଇଁ ଯିବା ପାଇଁ। ତାରିଖ ରାତ୍ର 9ଟା 10, 9ରୁ 10ଟା ଭିତରେ ନିଖୋଜ ଥିଲା। କାଲି ଆମର 4 ତାରିଖ ସନ୍ଧ୍ୟାବେଳେ ଖବର ମିଳିଲା ଯେ ଗୋଟେ କିଏ ଖବର କଲା ଆଉ ଗୋଟେ ଲାଶ ପଡ଼ିଛି, ଗନ୍ଧ ହେଉଛି, ଆଉ ଦେଖ ନୁଣିଗାଁ ସାଧୁ ଗୋସାଇଁ ମଠ ଜଙ୍ଗଲରେ। ତାପରେ ଆମର ଲୋକ ଆସିଲେ, ଆସିଲା ପରେ ଏଠି ଦେଖିଲେ ଯେ ଚିହ୍ନଟ କଲେ, ଚିହ୍ନଟ କରିକିରି ଥାନାକୁ ଆମର ଯାଇକି ଜଣେଇଲେ। ଥାନା ବାଲା ଆସିକିରି ରାତିରେ ବି ଏଠି ରାତି ଯାକ ଥିଲେ। ସକାଳୁ ସାର୍ମାନେ ସବୁ ଆସିକିରି ଇନକ୍ୱାରି କରିଛନ୍ତି। ଆଉ